ନମସ୍କାର ପିଲାମାନେ, ବର୍ତ୍ତମାନ ପଢ଼ିବା ଦଶମ ଶ୍ରେଣୀ ହିନ୍ଦୀ ବ୍ୟାକରଣ ବହିର ବିପରୀତ ଶବ୍ଦ, ବିପରୀତ ଶବ୍ଦ। ତ ଏଟା ଦଶମ ଶ୍ରେଣୀ ବ୍ୟାକରଣ ବହି ଦେଖିପାରୁଥିବେ ପିଲାମାନେ। ଆସନ୍ତୁ ବିପରୀତ ଶବ୍ଦକୁ ବୁଝିବା ହିନ୍ଦୀରେ। ଏବେ ପଢ଼ିବା ସତ୍ୟର ବିପରୀତ ଅସତ୍ୟ, ଅମୀରର ବିପରୀତ ଶବ୍ଦ ଗରିବ। विलंब कई दृष्टियों से होता है। विपरीत शब्द हिंदी रे विलंब शब्द विभिन्न प्रकार दृष्टि होता है। लिंग से माने पुल्लिंग या स्त्रीलिंग, आर्थिक स्थिति के कारण। देख मुझे एग्जाम्पल दौर, राजार विपरीत रंक भी होची, राजार विपरीत शब्द प्रजा भी होची, एठी राजार विपरीत शब्द रानी भी होची। तो राजार तीन विपरीत शब्द होची। तो प्रथम इटा को देख, राजा रंक, राजा रंक माने गरीब लोक, एटा कौन अर्थ रे होची? आर्थिक स्थिति के कारण। पुणी सेकेंड रे राजार प्रजा कौन अर्थ रही? शासक शासित के कारण। थर्ड रे राजार विपरीत रानी कौन रही? लिंग के कारण। ठीक सेमती पिता माता, मोटा पतला, पिता माता कौन होची? रिश्ते के कारण। आ मोटा पतला कौन पाई होची? आकार के कारण। उत्तर दक्षिण दिशा के कारण, माने कौन दिशा कौन दिग दर्शाଉଛି। राम रावण, रामर विपरीत रावण कौन पाई? स्वभाव गुण, स्वभाव पाई रामर विपरीत शब्द रावण। पिलाମାନେ गोटे इम्पोर्टांट कथा मने रखियो, एटाକୁ ମନେ ରଖିଲେ ତୁମେ ବିପରୀତ ଶବ୍ଦରେ କେବେ ଭୁଲ କରିବନି। ବିପରୀତ ଶବ୍ଦ, ଗୋଟେ ଶବ୍ଦ ଯଦି ସଂଜ୍ଞା ହୋଇଥିବ ତାହେଲେ ତାର ବିପରୀତ ଶବ୍ଦ ବି ସଂଜ୍ଞା ହେବ, ଏତିକି ମନେ ରଖ। ଶବ୍ଦ ଯଦି ସଂଜ୍ଞା ହେଇଥିବ ତାହେଲେ ତା ବିପରୀତ ଶବ୍ଦ ବି ସଂଜ୍ଞା ହେବ, ଆଉ ଶବ୍ଦ ଯଦି ବିଶେଷଣ ହେଇଥିବ ତାହେଲେ ତାର ବିପରୀତ ଶବ୍ଦ ବି ବିଶେଷଣ ହେବ। କିନ୍ତୁ ସଂଜ୍ଞା ଶବ୍ଦର ବିପରୀତ ବିଶେଷଣ ଶବ୍ଦ ହେବ ନାହିଁ କେବେ ବି। ଏକ୍ଜାମ୍ପଲ୍ ଏଠି ଦିଆହେଇଛି ଦେଖ, ଅନୁଶାସନର ବିପରୀତ ଅନୁଶାସନହୀନ କେବେ ବି ହେବ ନାହିଁ, କାରଣ ଅନୁଶାସନ ହେଲା ଗୋଟେ ସଂଜ୍ଞା, ଅନୁଶାସନ ହେଲା ଗୋଟେ ସଂଜ୍ଞା, ଆଉ ଅନୁଶାସନହୀନ ହେଲା ସଂଜ୍ଞାର ଗୁଣକୁ ବୁଝାଉଛି ତ ବିଶେଷଣ, ତ ଏଇଟା ଭୁଲ ହେଇଗଲା। ତାହେଲେ କ'ଣ ହେବ ଆନ୍ସର୍? ତଳେ ଦିଆହେଇଛି ଦେଖନ୍ତୁ, ଅନୁଶାସନ କା ଗୁଣ, अनुशासन का गुण, अनुशासन का होना चाहिए, अनुशासनहीन, अनुशासन का अनुशासन होना चाहिए, अननुशासन, अनुशासन का विपरीत शब्द अननुशासन होना चाहिए। तो अनुशासनर विपरीत केबे अनुशासनहीनता हब नाही, बुझले? अनुशासनर विपरीत केबे भी अनुशासनहीनता हब नाही, कारण अनुशासनहीनता हला गोटे विशेषण। तो संज्ञा शब्दर विपरीत शब्द भी संज्ञा हवा दरकार, विशेषण नुह। आउ जदि विशेषण शब्दर विपरीत भी गोटे विशेषण हब। नेक्स्ट देखिबा, वर्तमान देखिबा विपरीत शब्द र अर्थ सब। आस्तिक र नास्तिक, आस्तिक माने जे भगवान के ऊपर आस्था रखे, नास्तिक माने जे भगवान को माने नहीं। इच्छार अनिच्छा, कसूर र बेकसूर, कसूर माने जे दोष करता है, बेकसूर माने निर्दोष। कानून र गैर कानून, कानून गैर कानून माने अवैध, जोटा कि इलिगाल। गुण र अवगुण। सभय र निर्भय, यश अवयश, यग वियोग, योग माने मिसिबा, वियोग माने हरिवा हराइबा। रहम बेरहम, रुचि अरुचि, सत्य असत्य। सम विषम, सम माने समान प्रकार, विषम माने असमान। स्वस्थ अस्वस्थ, स्वस्थ माने सुस्थ रही, अस्वस्थ माने रोगी। हाजिर गैर हाजिर, हाजिर माने उपस्थित, गैर हाजिर माने अनुपस्थित। हिंसा अहिंसा, हिंसा माने, हिंसा माने जानिथिବ, हिंसा माने अत्याचार करवा, अहिंसा माने काहारी उपरे आमे अत्याचार करवानी। एबे देखिबा उपसर्ग के, उपसर्ग के परिवर्तन से बनने वाले विलंब शब्द। ଉପସର୍ଗ ମାନେ ଶବ୍ଦର ପୂର୍ବରୁ ଯେଉଁ ସବୁ ବସିଥାଏ ଉପସର୍ଗ। ପରସର୍ଗ ମାନେ ଶବ୍ଦର ପରେ ଯେଉଁ ସବୁ ଶବ୍ଦ ବସିଥାଏ। ଶବ୍ଦ ପୂର୍ବରୁ ଏଗୁଡ଼ା ସବୁ ବସିଛି ଏଇପଟ ସବୁ। ଅନୁକୂଲ ଶବ୍ଦର ଉପସର୍ଗ ପ୍ରତିକୂଲ, ପ୍ର ଲାଗିଛି ଏଠି। ଅପମାନ ଶବ୍ଦର ସମ୍ମାନ, ଅବନତିର ବିପରୀତ ଉନ୍ନତି, ଆଦାନ ଶବ୍ଦର ବିପରୀତ ପ୍ରଦାନ, ଖୁସବୁ ଶବ୍ଦର ବଦବୁ, ଦୁରାଚାରୀର ସଦାଚାରୀ, ଯେ ଭଲ ଆଚାର ବ୍ୟବହାର କରେ ତାକୁ ସଦାଚାରୀ କୁହାଯାଏ, ଯେ ଖରାପ ବ୍ୟବହାର ଆଚାର କରେ ତାକୁ ସଦା ଦୁରାଚାରୀ କୁହାଯାଏ। ନିରକ୍ଷର ଯେ ଅକ୍ଷର ପଢ଼ି ଶିଖି ନାହିଁ, ଯେ ଲେଖି ଶିଖି ନାହିଁ, ସାକ୍ଷର ଯେ ଶିକ୍ଷିତ। ପରତନ୍ତ୍ର ମାନେ ସେ ଅନ୍ୟ ଅଧୀନରେ ଅଛି, ସ୍ୱତନ୍ତ୍ର ଯେ କାହାରି ଅଧୀନରେ ନାହିଁ, ସେ ସ୍ୱତନ୍ତ୍ର। ବିପତ୍ତି ମାନେ ସଙ୍କଟ, ସମ୍ପତ୍ତି ମାନେ ସୁଖ ସମୃଦ୍ଧି। ଉପରର ବିପରୀତ ନିଚେ, ଆଗେର ବିପରୀତ ଶବ୍ଦ ପିଛେ, ଅନ୍ଧକାରର ବିପରୀତ ଶବ୍ଦ ପ୍ରକାଶ, ସୁଖାର ବିପରୀତ ଶବ୍ଦ ଗିଲା, ସୁଖା ମାନେ ଶୁଖିଲା, ଗିଲା ମାନେ ଓଦା। ଏବେ ପଢ଼ିବା କଡ଼ୁଆ, କଡ଼ୁଆର ବିପରୀତ ମିଠା, ସଂୟୋଗର ବିପରୀତ ବିୟୋଗ, ସଜୀବର ବିପରୀତ ନିର୍ଜୀବ, ସଜ୍ଜନର ବିପରୀତ ଦୁର୍ଜନ, ସଜ୍ଜନ ମାନେ ଭଲ ଲୋକ, ଦୁର୍ଜନ ମାନେ ଖରାପ ଲୋକ। ସଦୟର ବିପରୀତ ନିର୍ଦ୍ଦୟ, ସଦୟ ମାନେ ଯାହା ପାଖ ଯେ ହୃଦୟ ଅଛି, ନିର୍ଦ୍ଦୟ ମାନେ ନିଷ୍ଠୁର, ଯାହାର ହୃଦୟ ବହୁତ ଟାଣ। ସଦାଚାର ଯେ ଭଲ ଆଚାର କରେ, ଭଲ ବ୍ୟବହାର କରେ, ଦୁରାଚାର ମାନେ ଯେ ଖରାପ ବ୍ୟବହାର କରେ। ସରସର ବିପରୀତ ନିରସ, ନିରସ ମାନେ ଜୀବନର କୌଣସି ଖୁସି ନଥିବା ଲୋକକୁ ନିରସ କୁହାଯାଏ। ସୁକର୍ମ, ସୁକର୍ମ ମାନେ ଭଲ କର୍ମ, କୁକର୍ମ ମାନେ ଖରାପ କର୍ମ। ସୁଗନ୍ଧ, ଦୁର୍ଗନ୍ଧ, ସୁମତି, କୁମତି। ସୁମାର୍ଗ, କୁମାର୍ଗ। ସୁଲଭ, ଦୁର୍ଲଭ। ସୁଲଭର ଦୁର୍ଲଭ କ'ଣ ପାଇଁ? ଯେଉଁ ଜିନିଷ ସହଜରେ ମିଳିଯାଏ ତାକୁ ସୁଲଭ କୁହାଯାଏ, ଯେଉଁ ଜିନିଷ ସହଜରେ ମିଳେନି ତାକୁ ଦୁର୍ଲଭ କୁହାଯାଏ। ସ୍ୱାଧୀନର ବିପରୀତ ପରାଧୀନ। ଅଚ୍ଛାଇର ବିପରୀତ ଶବ୍ଦ ବୁରାଇ। ଅଳ୍ପାୟୁର ବିପରୀତ ଦୀର୍ଘାୟୁ। ଅଳ୍ପ ଆୟୁ ମାନେ ଯେ ଅଳ୍ପ ବୟସ ନେଇକି ଆସିଥାଏ ପୃଥିବୀକୁ, ଦୀର୍ଘାୟୁ ମାନେ ଯେ ବହୁତ ବର୍ଷ ଧରି ବଞ୍ଚି ରହେ। ଅନ୍ଦର ମାନେ ଭିତରେ, ବାହାର ମାନେ ବାହାରେ। ଉତ୍ତମ, ଅଧମ। ଉତ୍ତମ ମାନେ ଭଲ, ଅଧମ ମାନେ ଖରାପ। ଉଦୟର ବିପରୀତ ଶବ୍ଦ ଅସ୍ତ। ଉଦାର, ଉଦାର ମାନେ ଦୟାଳୁ, ଅନୁଦାର। କୃପଣ, କୃପଣ ମାନେ ଦୟା କରେ ନାହିଁ। ଉଞ୍ଚା, ଉଞ୍ଚା ମାନେ ଉପରେ, ନିଚା ମାନେ ତଳେ। ଥଣ୍ଡାର ବିପରୀତ ଗର୍ମ। ଥୋଡ଼ାର ବିପରୀତ ବହୁତ। ଦକ୍ଷିଣର ବିପରୀତ ଉତ୍ତର। ଦରିଦ୍ରର ବିପରୀତ ଧନୀ। ଦୁଃଖର ଦୁଃଖର ବିପରୀତ କ'ଣ? ଦୁଃଖର ବିପରୀତ ସୁଖ। ଦେବର ବିପରୀତ ଦାନବ, ଦେବ ମାନେ ଦେବତା, ଦାନବ ମାନେ ରାକ୍ଷସ। ଦୋଷର ବିପରୀତ ଦୋଷର ବିପରୀତ ଗୁଣ, ଦୋଷ ମାନେ ଖରାପ ଦୋଷ, ଖରାପ ଗୁଣକୁ ବୁଝାଉଛି, ଗୁଣ ମାନେ ଭଲ ଗୁଣ। ନଫା, ନଫା ମାନେ ଲାଭ, ନୁକସାନ ମାନେ କ୍ଷତି। ନବୀନ ମାନେ ନୂଆ, ପ୍ରାଚୀନ ମାନେ ପୁରୁଣା। ଏଡ଼ି ଚୋଟି, ଏଡ଼ି ମାନେ ଶରୀରର ସବୁଠୁ ତଳ ଅଂଶ, ଗୁଡ଼ର ଗୁଡ଼ ପାଦ ତଳେ ଏଡ଼ି ଥାଏ। ଚୋଟି ମାନେ ମୁଣ୍ଡ, ମୁଣ୍ଡର ଉପରେ। ଶରୀରର ସବା ତଳ ଅଂଶ ଆଉ ଶରୀରର ସବୁଠୁ ଉପର ଅଂଶ। ଐଚ୍ଛିକ, ଐଚ୍ଛିକ ଅନିବାର୍ଯ୍ୟ। ଐଚ୍ଛିକ ମାନେ ନିଜ ଇଚ୍ଛାରେ କିଛି କାମ କରିବା, ଅନିବାର୍ଯ୍ୟ ମାନେ କରିବାକୁ ବାଧ୍ୟ। କଚ୍ଚା ପକ୍କା, କଚ୍ଚା ମାନେ କଞ୍ଚା ଫଳ ଯେମିତି କଚ୍ଚା ଆମ୍, ପକ୍କା ଆମ୍ ମାନେ ପାଚିଲା ଆମ୍ବ, ପାଚିଲା ଫଳ। କଠିନର ସରଳ। କଠୋରର କୋମଲ। ଖରା ଖୋଟା, ଖରା ମାନେ ଅରିଜିନାଲ, ଖୋଟା ମାନେ ଡୁପ୍ଲିକେଟ। ଖରା ସୋନା କହନ୍ତି ନା, ଅରିଜିନାଲ ସୋନା। ଖରାପର ଅଚ୍ଛା, ଗନ୍ଦାର ସାଫ, ଗରିବୀର ଅମିରି। ନିକାଶ, ନିକାଶ ମାନେ ପ୍ରସ୍ଥାନ, ବାହାରକୁ ଯିବା ରାସ୍ତା, ପ୍ରବେଶ ମାନେ ଭିତରକୁ ଆସିବା ରାସ୍ତା। ନିର୍ୟାତ, ନିର୍ୟାତ ମାନେ ରପ୍ତାନି। ଆମ ଦେଶରେ କ'ଣ ଜିନିଷ ବାହାର ଦେଶକୁ ପଠାଯାଏ, ଯେଉଁ ବିକ୍ରି କରାଯାଏ ସେଟାକୁ ରପ୍ତାନି, ନିର୍ୟାତ କୁହାଯାଏ। ଆୟାତ ମାନେ ଆମଦାନୀ। ପାପର ପୁଣ୍ୟ। ବାଢ଼, ବାଢ଼ ମାନେ ବନ୍ୟା। ସୁଖା, ସୁଖା ମାନେ ମରୁଡ଼ି। ଭାବିର ଭୂତ, ଭାବି ମାନେ ଭବିଷ୍ୟତ, ଆମେ ସବୁବେଳେ ଭବିଷ୍ୟତ କଥା ଚିନ୍ତା କରି। ଭୂତ ମାନେ ବିତେ ହୁଏ ଦିନ ମାନେ ଅତୀତ। ଭୂତ ମାନେ ଯାହା ହୋଇସାରିଛି ତାକୁ ଭୂତ କୁହାଯାଏ, ଅତୀତକୁ ଭୂତ କୁହାଯାଏ, ଭବିଷ୍ୟତକୁ ଭାବି କୁହାଯାଏ। ଭିନ୍ନ ଅଭିନ୍ନ। ଲାଭ ହାନି, ଲାଭର ହାନି ମାନେ କ୍ଷତି। ତାପରେ ବିଧି ନିଷେଧ, ବିଧି ମାନେ ଗୋଟେ ନିୟମରେ, ଗୋଟେ ନିୟମରେ କାମ କରିବା। ନିଷେଧ ମାନେ ଯେଉଁଟା ମନା କରାହେଇଥିବ କୌଣସି କାମ କରିବାକୁ। ସିଧା, ଟେଢ଼ା, ହାରର ଜିତ। ଗଲତର ବିପରୀତ ସହି। ଛାଁ, ଛାଁ ମାନେ ଛାଇ, ଧୂପ ମାନେ ଖରା, ଖରା ସୂର୍ଯ୍ୟ କିରଣ ଯେଉଁ ପଡ଼େ ଖରା। ଜଙ୍ଗମର ବିପରୀତ ଶବ୍ଦ ସ୍ଥାବର। ଜଙ୍ଗମ ମାନେ ଯେ ଜିନିଷ ଚାଲି ପାରୁଥିବ, ମନୁଷ୍ୟ, ପଶୁ, ପକ୍ଷୀ ଏମାନେ ଚଳପ୍ରଚଳ କରନ୍ତି, ଜଙ୍ଗମ। ସ୍ଥାବର ମାନେ ଯିଏ ବସି ରହେ ଗୋଟେ ଜାଗାରେ, ସ୍ଥାବର, ଚାଲିପାରେ ନାହିଁ ଯେ ସ୍ଥାବର। ଜଡ଼ର ଚେତନ। ଚେତନ ମାନେ ଯାହା ଭିତରେ ଜୀବନ ଥାଏ ସେ ଚେତନ, ଯାହା ଭିତରେ ଜୀବନ ନଥାଏ ସେ ଜଡ଼। ବସ ଜଡ଼ ହେଇକି ଗୋଟେ ଜାଗାରେ ପଡ଼ି ରହେ, କ'ଣ? ପଥର। ପଥର ହେଲା ଜଡ଼, ଚେତନ ହେଲା ଯାହା ଭିତରେ ପ୍ରାଣ ଥାଏ, ଜୀବନ ଥାଏ। ତ ଇଏ ହେଲା ବିପରୀତ ଶବ୍ଦ। ପୁଣି ବାରମ୍ବାର ପଢ଼ିବା। ଏବେ ରହୁଛି, ନମସ୍କାର।